ଶୁଣୁଛ ଶୁଣ ଟିକେ ଗାଁରେ ଯାଆନ୍ତି ମା ତ ଭାରି ଖରାପ। ନାଇଁ ମ ବହୁତ ସାରା କାମ ଅଛି କାହିଁକି ଆମେ ଏଇ ଶୁଣୁଛ ଯା ପ୍ୟାଣ୍ଟ ସାର୍ଟ ବି ତ ମାର୍କେଟ ଯିବା। ନାଇଁ ମୁଁ ଗୁଡ଼ାଏ କାମ ପରଦିନ। अरे कहना क्या चाहते हो? ଆରେ ଭଲ ହେଲା ତମେ ବାହାରି ଯାଇଛ। ଚାଲ ଯିବା ସେ ଜୟନ୍ତୀ ସ୍ୱାମୀର ଗୋଡ଼ ଭାଙ୍ଗି ଯାଇଛି। ଆମେ କୋଉ ଗଲେ ନା ଯୋଡ଼ି ଦେବା। ये क्या बात करता है यार? क्या बोला तूने? थोड़ा दिन हुआ देख लो ना ଦେଖିଲୁ ନା ଚାଲୋଟି ରୋମାନ୍ସ କରିବା। रहा नहीं जाता। ମୁଁ ବି ସେ ଭାବୁଥିଲି ହେଲେ ଆଜି ନୁହଁ ଗୋଟେ କାମ क्या बोला तूने? ପରଦିନକୁ କରିବା। बड़ा हरामी हो। औरत का चक्कर बाबू भैया। मजा आया। कितना म्यूजिक